ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୁଁ welcome କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ଦେଖିବା ବର୍ତ୍ତମାନ ନୂଆ ସିଷ୍ଟମରେ ଆମର ପିଏମ୍ କିଷାନର ପେମେଣ୍ଟର ଷ୍ଟାଟସ୍ ସବୁ କେମିତି ଚେକ୍ କରିହେଉଛି, ତାର ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେବି। ଆପଣ ଜାଣିପାରୁନାହାନ୍ତି କି ଆପଣଙ୍କର ପିଏଫ୍ଏମ୍ଏସ୍ ମାନେ ସରି, ପିଏମ୍ କିଷାନର ପଇସା ଆସିପାରୁଛି ନା ନାହିଁ, ସେ ବିଷୟରେ ଆପଣ ଜାଣିପାରୁନାହାନ୍ତି, ତାହେଲେ କ'ଣ କରିବାକୁ ପଡ଼ିବ? ଆପଣ କୌଣସି ମୋବାଇଲ କିମ୍ବା ଲ୍ୟାପଟପ୍ରେ, ଯଦି ଲ୍ୟାପଟପ୍ ଅଛି ଲ୍ୟାପଟପ୍ରେ, ନହେଲେ ମୋବାଇଲରେ ଆପଣ ପ୍ରଥମେ ସର୍ଚ୍ଚ କରିବାକୁ ପଡ଼ିବ ଆପଣଙ୍କୁ କୌଣସି ବି ଗୁଗୁଲର ଗୋଟେ ବ୍ରାଉଜର ଖୋଲିକି ପିଏଫ୍ଏମ୍ଏସ୍। ଠିକ୍ ଅଛି ସାଙ୍ଗମାନେ, ପିଏଫ୍ଏମ୍ଏସ୍ ଆପଣ ଷ୍ଟାର୍ଟ ସର୍ଚ୍ଚ କଲା ପରେ ଏଠି ଆପଣଙ୍କର ଦେଖନ୍ତୁ, ଏଠି ବହୁତ ପ୍ରକାର ଡିଟେଲ୍ସ ଦେଇଛି। PFMS know your payment new ଦେଖନ୍ତୁ ହେଲା, ଏଇ ଉପରେ ବି ଆପଣ କ୍ଲିକ୍ କରିପାରିବେ ଯଦି ଚାହିଁଲେ। ଯଦି ଏଠି ଆପଣ ଏଠି ଆପଣଙ୍କୁ ଅସୁବିଧା ହେଉଛି, ଆପଣ ଚାହିଁଲେ ବି ଦେଖନ୍ତୁ PFMS know your payment status ଯେଉଁଠି ଲେଖିଦେବେ ଯଦି ଉପରେ ବି ଆପଣ ଆହୁରି ସରଳ ଭାବରେ ଏଠି ଆପଣ ଜାଣିପାରିବେ। ଦେଖନ୍ତୁ, ଏଠି ଦେଖନ୍ତୁ, ଯେଉଁଟା ଆମର ମୁଁ ଆପଣଙ୍କୁ ବ୍ୟାକ୍ କରିକି ଦେଖାଇ ଦେଉଛି, DBT status of beneficiary payment details, ଏଇଟା ଉପରେ ଆପଣ କ୍ଲିକ୍ କରିବେ। ଥାର୍ଡ଼ ଲାଇନ୍ରେ ଅଛି ଏଠି। ଠିକ୍ ଅଛି ସାଙ୍ଗମାନେ, ତ ଆପଣ ଏଇଟାକୁ କ୍ଲିକ୍ କଲା ପରେ ଆପଣ ଭିତରକୁ ଯାଇପାରିବେ। ଭିତରକୁ ଗଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଏଠି ବହୁତ ସାରା ସ୍କିମ୍ର ଡିବିଟି ମାଧ୍ୟମରେ ପଇସା ଆସିଛି ନା ନାହିଁ। ଇଭିନ୍ ଏଠି ଦେଖନ୍ତୁ, ଓଡ଼ିଶା ସ୍କଲାରସିପ୍ର ବି ଥିଲା, ମୁଁ ଜାଣିଛି। ଏଠି ବହୁତ ସାରା ଅଛି, ବହୁତ ସାରା ଆଜ୍ଞା, ସବୁ ପ୍ରକାର ପଞ୍ଜାବ state portal, NPCI portal, ସବୁଥିରୁ ଆପଣ ଡିବିଟି ସିଷ୍ଟମରେ ପଇସା ଆସୁଛି ନ ଆସୁଛି ସବୁ ସବୁ ଆପଣ ଜାଣିପାରିବେ। ଏଠି ଦେଖନ୍ତୁ, ଓଡ଼ିଶାର ବି ଦେଖାଏ ଏଠି ସ୍କଲାରସିପ୍, ତ ଆପଣ ନିଜେ ସର୍ଚ୍ଚ କରିକି ଦେଖିପାରିବେ। ଏଠି ସବୁ ରହିଛି ବହୁତ ପ୍ରକାର ପିଏମ୍ କିଷାନ। ଏଠି ମନେକର ଆପଣ ଆମେ ଆଜି ପିଏମ୍ କିଷାନ ବିଷୟରେ ଆମର ଜାଣିବାର ଅଛି, ଏଠି ଆମେ ପିଏମ୍ କିଷାନକୁ ଏଠି ଆମେ ନେଇଯିବା। ଠିକ୍ ଅଛି ସାଙ୍ଗମାନେ, ପେମେଣ୍ଟ ଡିଟେଲ୍ସ, ଏଠି ଆମକୁ ପେମେଣ୍ଟ ଡିଟେଲ୍ସ ଜାଣିବାର ଅଛି, ତ ଆପଣଙ୍କର ଯେଉଁଟା ଆପ୍ଲିକେସନ୍ ଆଇଡ଼ିଟିକୁ ଏଠି ଏଣ୍ଟ୍ରି କରିବାକୁ ସେ କହିବ। ଠିକ୍ ଅଛି ସାଙ୍ଗମାନେ, ଏଠି ଆମେ ଆମ ଆପ୍ଲିକେସନ୍ ଆଇଡ଼ିକୁ ଏଣ୍ଟ୍ରି କରିବା, ଯେଉଁଟାକି ଆପଣଙ୍କର ପିଏମ୍ କିଷାନର ରେଜିଷ୍ଟ୍ରେସନ୍ ନମ୍ବର, ଆପଣମାନେ ସବୁ ଜାଣିଥିବେ, ସେଇଟାକୁ ଆପଣଙ୍କୁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ମୋ ପାଖରେ ଗୋଟେ ଅଛି ପିଏମ୍ କିଷାନର ମାନେ ନମ୍ବରଟା, ସେଇଟା ମୁଁ ଏଠି ଏଣ୍ଟ୍ରି କରିଦେବି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା, ଆମେ ଏଣ୍ଟ୍ରି କରିବା। କ୍ୟାପିଟାଲରେ ଓ ଆର୍ ଯାହା ବି ଆପଣଙ୍କର ଅଛି, ସେ ଅନୁସାରେ ସର୍ଚ୍ଚ କରିବେ। ଏଠି ସର୍ଚ୍ଚ କଲେ ଆଉ ଏଠି ଆପଣଙ୍କର କ୍ୟାପଚା ମାଗିଛି। ଆମର ଏଠି କ୍ୟାପଚା ମାଗିଛି small G 2 Y capital V small G F। ଠିକ୍ ଅଛି ସାଙ୍ଗମାନେ, ଏଠି ଆମେ ସର୍ଚ୍ଚ କରିନେବା। ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ସର୍ଚ୍ଚ କଲା ପରେ ତଳେ ସବୁ ଆସିଯିବ। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଏଠି ଦେଖନ୍ତୁ, ଯେଉଁ ଯେଉଁ ପେମେଣ୍ଟ ଗୁଡ଼ା ସବୁ ଭ୍ୟାଲିଡେଟ୍ ହେଇସାରିଛି, ପଇସା ଗୁଡ଼ା ସବୁ ଆସିସାରିଛି, ଏଠି ସବୁ ଡିଟେଲ୍ସ ହିସାବରେ ଆପଣମାନଙ୍କୁ ଦେଖେଇବ। ଠିକ୍ ଅଛି ସାଙ୍ଗମାନେ, ଏଠି ସବୁ ପେମେଣ୍ଟର ଡିଟେଲ୍ସ ଗୁଡ଼ା ଦେଖେଇବ। ଏଠି ଦେଖନ୍ତୁ, ସବୁ ପେମେଣ୍ଟ ହେଇଯାଇଛି, ମାନେ କେଉଁଗୁଡ଼ା ପେମେଣ୍ଟ ହେଇନି ନ ହେଇଛି, ସବୁଗୁଡ଼ା ଦେଖେଇବ। ଏଠି ଆପଣଙ୍କର ମାନେ ଡିଟେଲ୍ସ ଦେଖେଇବ, ଯେଉଁଟା ଆପଣଙ୍କର କେୱାଇସିରେ ପ୍ରୋବ୍ଲେମ୍ ଅଛି, ଯାହା ଅଛି ସବୁ ଆପଣଙ୍କୁ ଏଠି ଦେଖେଇବ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ପେମେଣ୍ଟ ଯେଉଁଟାକି ଫେବୃଆରୀରେ ଗୋଟେ ହେଇଛି, 6 ତାରିଖ ଦିନ ଗୋଟେ ଭ୍ୟାଲିଡେଟ୍ ହେଇଛି। ଏଇଟା ମାନେ କ୍ରେଡ଼ିଟ୍ ହେଇଯିବ। ଯେତେବେଳେ ଫୁଲି ଏଇଟା କ୍ରେଡ଼ିଟ୍ ହେଇଯିବ, ଏଠି ପେମେଣ୍ଟ ସକ୍ସେସ୍ ବୋଲି ଦେଖିବ। ଏଠି ପେମେଣ୍ଟ ପେଣ୍ଡିଂ ଆଟ୍ ବ୍ୟାଙ୍କ ଲେଖିଛି। ଠିକ୍ ଅଛି ସାଙ୍ଗମାନେ, ତ ଏଠି ଯେଉଁଟା ପେମେଣ୍ଟ ପେଣ୍ଡିଂ ଆଟ୍ ବ୍ୟାଙ୍କ ଲେଖିଛି, ଏଇଟା ବହୁତ ଜଲ୍ଦି ମାନେ ଆକାଉଣ୍ଟରେ ଆମର କ୍ରେଡ଼ିଟ୍ ହେଇଯିବ। ତ ଏମିତି ଦେଇଛି ସିଷ୍ଟମ୍। ଆପଣ ଏଇଠି ଡିଟେଲ୍ସ ଦେଖିପାରିବେ, କେଉଁ କେଉଁ ପେମେଣ୍ଟ ଗୁଡ଼ା ଆସିଛି। ଏଠି ଆପଣଙ୍କର ବ୍ୟାଙ୍କର ୟୁଟିଆର୍ ନମ୍ବର ବଗେରା ସବୁ ଦେଖେଇବ, କେଉଁ ଡେଟ୍ରେ କ୍ରେଡ଼ିଟ୍ ହେଇଛି, ମାନେ ସବୁ ଡିଟେଲ୍ସ ଆପଣ ଏଠି ଜାଣିପାରିବେ। ଏଇଟା ଦେଖନ୍ତୁ, କ୍ରେଡ଼ିଟ୍ ଡେଟ୍ ଏଇଠି ଦେଖେଇ ଦେଉଛି। ତ ଆପଣ ଏଇ ମାଧ୍ୟମରେ ସର୍ଚ୍ଚ କରିବେ ସବୁ ଫାର୍ମର ମାନଙ୍କର। ଏଇଟା ଯେଉଁଟା ଆପଣଙ୍କର ଏଣ୍ଟର ଆପ୍ଲିକେସନ୍ ଆଇଡି ଅଛି, ଏଇଟା ଗୋଟେ ଫାର୍ମର କୋଡ୍ ପିଏମ୍ କିଷାନ ମାନଙ୍କର ଥିବ। ଏଇଟା କେମିତି ବାହାରେ, ତାର ବି ମୁଁ ଡିଟେଲ୍ସ ଭିଡ଼ିଓ ଦେଇଦେବି। ଆଉ ଯଦି ଆପଣ ଏ ଭିଡ଼ିଓଟା ପାଇନାହାନ୍ତି, ତାହେଲେ ଆପଣ ୟୁଟ୍ୟୁବରେ ବି ସର୍ଚ୍ଚ କରିନେବେ, ପିଏମ୍ କିଷାନର ଆପ୍ଲିକେସନ୍ ଆଇଡି କେମିତି ପାଇବେ। ଏଇଟା ଦେଇକି ଏଠି କ୍ୟାପଚା ଦେବେ। ତାପରେ ପିଏମ୍ କିଷାନ ଏଠି ସର୍ଚ୍ଚ କରିବେ। ପିଏମ୍ କିଷାନ ଦେଇକି ଏଠି ସର୍ଚ୍ଚ କରିବେ। ଏଠି ଡିଟେଲ୍ସ ଆପଣଙ୍କର କ'ଣ କ'ଣ, କେତେ କ'ଣ ପେମେଣ୍ଟ ଆସିଛି ନ ଆସିଛି, ସବୁ ଆପଣ ଜାଣିପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଆପଣ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ସବୁକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର ନିହାତି କରନ୍ତୁ। ଜୟ ହିନ୍ଦ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏତିକି। ଆଉ ଯଦି ଆଗାମୀ ଦିନରେ ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।